ଧରିଲେ ଧରା ଦିଏ ନାହିଁ, ଦେଖିଲେ ଦେଖା ଦିଏ। ଯୁଆଡ଼େ ଗଲେ ଯାଏ ସିଏ, କହ ଭାଇ କହ କ'ଣ ସିଏ। ଧରିଲେ ଧରା ଦିଏ ନାହିଁ, ଦେଖିଲେ ଦେଖା ଦିଏ। ଯୁଆଡ଼େ ଗଲେ ଯାଏ ସିଏ, କହ ଭାଇ କ'ଣ ସିଏ। ଛାଇ। ଠିକ୍ ଉତ୍ତର ହେଲା ଛାଇ। ତାଙ୍କୁ ସିଏ ଧରା ଦେବନି, ତାକୁ ଧରିଲେ, କିନ୍ତୁ ସିଏ ଦେଖିଲେ ତମ ଛାଇ ଦେଖାଦେବ। ଯୁଆଡ଼େ ଗଲେ ତମ ସାଙ୍ଗରେ ଛାଇଟା ଯାଉଥିବ। ଆଉ ଗୋଟେ ପରବର୍ତ୍ତୀ ପ୍ରଶ୍ନ, ସେଇଟା କେଉଁ ଜିନିଷ ଯାହାକୁ ସବୁ ଛୋଟ ପିଲା ଖାଉଛନ୍ତି କିନ୍ତୁ କେହି ପସନ୍ଦ କରନ୍ତିନି? ଛୋଟ ପିଲା, ସବୁ ଛୋଟ ପିଲା ଖାଇବେ କିନ୍ତୁ ତାକୁ ପସନ୍ଦ କରନ୍ତି ନାହିଁ।